जय माँ काली तेरे बचन न जाए खाली। ऐसे ही शुभ मुहूर्त आगामी 20 तारीख माँ काली की पूजा आने वाला है। बड़े बड़े तांत्रिक लोग भी माँ काली की पूजा अर्चना करते हैं। ये शुभ शुभ संदेश है कि माँ काली की पूजा अर्चना कीजिए, खुश रहिए, स्वस्थ रहिए, मस्त रहिए। आज्ञा ସମସ୍ତଙ୍କୁ ମୁଁ ଜଣେଇଦେବାକୁ ଚାହୁଁଛି, ଆସନ୍ତା 20 ତାରିଖ ମା କାଳୀଙ୍କ ପୂଜା ହେବାକୁ ଯାଉଛି। ଏ କାଳୀ ମାସ ସବୁଠୁ ବଡ ଅମାବସ୍ୟା। କାଳୀ ଅମାବସ୍ୟାଟି ସବୁଠୁ ବଡ ଅମାବସ୍ୟା। କାଳୀ ଅମାବସ୍ୟାରେ ଯିଏ ଯାହା ମନର କଥା, ଯିଏ ଯେଉଁ କାର୍ଯ୍ୟ ହାସଲ କରିବା ପାଇଁ ମା କାଳୀକୁ ପୂଜା କରନ୍ତୁ, ନିଶ୍ଚିନ୍ତ ଭାବରେ ସମସ୍ତ କାର୍ଯ୍ୟ ସଫଳ ହେବ। ଆଜ୍ଞା ଆଜି ପାଇଁ ତ ଏତିକି, ପୁଣି ଦେଖା ହବ ଆଗାମୀ ଧାରେ। ମା କାଳୀଙ୍କ ପାଦ ତଳେ ଧର୍ମ ବସନ୍ତ ମିଶ୍ରର ମଥାଲଟା କୋଟି କୋଟି ପ୍ରଣାମ। ଜୟ ମା କାଳୀ।